ଚ୍ୟାନେଲ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଜି ଆପଣମାନଙ୍କୁ ମାନଙ୍କ ପାଖକୁ ନେଇ ଆସିଛି ନିଃସ୍ୱାର୍ଥପର ଦୁନିଆରେ ସ୍ୱାର୍ଥପର ମଣିଷ। ଆପଣମାନେ ନିଶ୍ଚିତ ଭାବୁଥିବେ ଏମିତି କ'ଣ ମୁଁ କହିବି। ମୁଁ ଆଜି ଆପଣଙ୍କୁ COVID-19ର ପ୍ରଭାବ କଥା କହିବି। ଏ COVID-19ର ପ୍ରଭାବ ହଉ କି ଲକଡାଉନ୍ ହଉ କି ସଟଡାଉନ୍ ହଉ, ବିଗତ ଗୋଟେ ମାସ ହେଲାଣି ଏମିତି ପ୍ରଭାବ ଆମେ ଦେଖିବାକୁ ପାଉଛେ। ଆର ପ୍ରଭାବରେ ମୋ ବାତାବରଣ ଉପରେ ତ ବହୁତ ଭଲ ଇଫେକ୍ଟ ପକାଇଛି, ସିଏ ତ ମୁଁ ପରେ କେବେ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ସ୍ୱାର୍ଥପର ମଣିଷର କାହାଣୀ। ଆପଣଙ୍କ ଘରେ ବି ଆପଣ ଅନୁଭବ କରିଥିବେ, ଯେବେ ଲକଡାଉନ୍ ହେଇନଥିଲା, ଯେବେ ସବୁକିଛି ମାନେ ଏମିତି ନର୍ମାଲ୍ ଚାଲିଥିଲା, ତ ସେବେ ଆପଣଙ୍କର କି ଘରେ କିଛି ଫଙ୍କସନ୍ କି ମ୍ୟାରେଜ୍ କି କିଛି ବି ଥିବ, ତ ଆପଣ ଯଦି ଘରେ କାହାକୁ ମାନେ ଯଦି ଆପଣଙ୍କୁ ରିଲେଟିଭ୍ ବି ସେ ଆପଣ କହିଥିବେ ରିକ୍ୱେଷ୍ଟ କରିଥିବେ କି ଆସିବା ପାଇଁ, ତ ସେମାନେ କହିବେ ନା ନା ମୋର ଟାଇମ୍ ନାହିଁ, ମୁଁ ଅଫିସ୍ ହଉ କି ଦୋକାନ ହଉ କି ଯାହା ବି ହଉ ମୋ ଅଫିସ୍ରେ ବହୁତ କାମ ଅଛି, ମୁଁ ଗୋଟେ ଦିନ ନଗଲେ ମୋ ଦୋକାନରେ କେତେ ଲସ୍ ହେବ, ଏମିତି ତ କିଛି ଲୋକ କହିଦିଅନ୍ତି। ମୋ ପାଖରେ ଟାଇମ୍ ନାହିଁ କାହାକୁ ଦେବା ପାଇଁ, ତମେ ମୋତେ ଯାହା ମାଗ ମୁଁ ଦେବି କିନ୍ତୁ ମୋତେ ଟାଇମ୍ ମାଗୁନି କାହିଁକିନା ମୁଁ ଗୋଟେ ଦିନ ଦୋକାନ ବନ୍ଦ କରିପାରିବିନି। ପ୍ରାୟତଃ ବିଜନେସ୍ବାଲାଙ୍କ ପାଖରେ ଏଇଟା ଟିକିଏ ବେଶୀ ପ୍ରଭାବିତ ଦେଖିବାକୁ ପଡ଼େ ଅପେକ୍ଷାକୃତ ଅଫିସିଆଲି। ଆଉ ଯେଉଁମାନେ ଅଫିସିଆଲି ବେଳେବେଳେ ଜବ୍ କରିଥାନ୍ତି ସେମାନେ କହନ୍ତି ନା ଆମ ଅଫିସ୍ରେ ବହୁତ କାମ ଅଛି, ଇଏ କରୁଛି ସିଏ କରୁଛି, ତ ଯାଆନ୍ତି ନାହିଁ। ଇଭେଞ୍ଚୁଆଲି ବହୁତ କ୍ଷେତ୍ରରେ ବହୁତ କ୍ଲୋଜ୍ ରିଲେସନ୍ସିପ୍ରେ ବି ଆପଣ ଏହିସବୁ ପ୍ରଭାବ ଆପଣ ଦେଖିବାକୁ ପାଇବେ କି ଘର ଲୋକ ବି କେମିତି ଆପଣଙ୍କୁ ମାନେ କହିବେ ହଁ ଠିକ୍ ଅଛି ମୁଁ ରାତି ବାହାର ନା ମୁଁ ରାତିରେ ଆସିକି ପହଞ୍ଚିବି। ତ ସବୁବେଳେ ମଣିଷ ଏଠି ପଇସାକୁ ହିଁ ପ୍ରାୟୋରିଟି ଦେଇଛି, ରିଲେସନ୍ସିପ୍ ଅପେକ୍ଷା ପଇସାକୁ ହିଁ ପ୍ରାୟୋରିଟି ଦେଇଛି। ତ ଆଜି ମୁଁ ସେଇମାନଙ୍କୁ ପଚାରିବି କି ଯେଉଁମାନେ ପ୍ରାୟୋରିଟି ଦେଇଥିଲେ ସେମାନଙ୍କୁ, ସେଇମାନେ ଆଜି କାହା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ଯେଉଁ ଲକଡାଉନ୍ ହେଇଛି କିଛି ନାହିଁ, ଲକଡାଉନ୍ ଆପଣ କୁଆଡ଼େ ଯାଇପାରୁନାହାନ୍ତି କିଛି କରୁନାହାନ୍ତି, ଆପଣ କାହା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ସେହି ସମ୍ପର୍କୀୟଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। କିନ୍ତୁ ସେହି ସମ୍ପର୍କୀୟ ଯଦି ଆପଣଙ୍କୁ ଓଲଟା କେବେ କ୍ୱେଶ୍ଚନ୍ ପଚାରିଦିଅନ୍ତି କ'ଣ ଲକଡାଉନ୍ରେ ତୋର ଲସ୍ ହେଉନି, ସେଦିନ ଯଦି ତୁ ଗୋଟେ ଦିନ ରହିଯାଇଥାନ୍ତୁ ତୋର ଏତେ ଲସ୍ ହେଇଥାନ୍ତା କି ଯେଉଁ ବର୍ତ୍ତମାନ ଯେଉଁ ଲସ୍ ହେଉଛି, ଲସ୍ ତ ଓଭିଅସ୍ଲି ସମସ୍ତଙ୍କର ହେଉଛି, ବଟ୍ ଲୋକ ଏଠି ବୁଝିପାରନ୍ତିନି କି କାହାକୁ ଗୋଟେ ଘଣ୍ଟା କି କ'ଣ ଦେଇଦେଲେ ସେମାନେ ମାନେ ନିଜ ଲାଇଫ୍ରୁ ଯେମିତିକା କିଏ କ'ଣ ଗୋଟେ ଟାଣିଦେଲା ତ ସେମିତିକା ଭାବନ୍ତି। ଆଉ ମାନେ ବିପଦ ଯେତେବେଳେ ଆସେ ତ ଯେମିତି ଏମିତିକା ଯେଉଁ ଯେମିତି COVID-19 ଆସିଛି, ଯଦି ଏଇଭଳିଆ ବିପଦ ଆସିବ ସେଠି ମନି କିଛି କାମକୁ ହିଁ ନୁହଁ। ତେଣୁ ମୁଁ ଏତିକି ଆପଣଙ୍କୁ କହିବି କି ଆପଣ ବଡ଼ ଲୋକ ହେବା ପାଇଁ ଚାହୁଁଛନ୍ତି ତ ସେଇଟା ଓଭିଅସ୍ଲି ହୁଅନ୍ତୁ, କିନ୍ତୁ ଆପଣ ଏଇଟାର ମାନେ କେବେ ଭାବନ୍ତୁନି କି ବଡ଼ ଲୋକର ମାନେ ପଇସା ଘର ବାଡ଼ି ଇଏ ସିଏ। ଆପଣ ବଡ଼ ଲୋକର ମାନେ ହୁଅନ୍ତୁ କି ଯେତେବେଳେ ଆପଣ ବିପଦରେ ପଡ଼ିଛନ୍ତି ସେତେବେଳେ ଆପଣ ପାଖକୁ କେତେଜଣ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସୁଛନ୍ତି, ଆପଣଙ୍କ ଆଖିରୁ କେତେଜଣ ଲୁହ ପୁଛିବା ପାଇଁ ଆସୁଛନ୍ତି, ଏଇଟାକୁ ହିଁ ବଡ଼ ଲୋକ କୁହାଯାଏ। କେବେ ଘର ବାଡ଼ି ଏହାକୁ କମ୍ପେୟାର୍ କରି କେବେ ବଡ଼ ଲୋକ ହେବା ପାଇଁ ଟ୍ରାଏଲ୍ କରନ୍ତୁନି। ଆଉ ପଇସା ପଛରେ ଏତେ ବି ଦୌଡ଼ନ୍ତୁନି କି ସେଇ ପଇସା ଦିନେ ଆପଣଙ୍କ ଦେହ ପଛରେ ପାଣି ଭଳିଆ ଖର୍ଚ୍ଚ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଶେୟାର୍ କରିବେ। ରହୁଛି, ନମସ୍କାର।